ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଭିଡ଼ିଓରେ ତୁମମାନଙ୍କ ସାହିତ୍ୟ ବହିର ପାଠ 10, ତିନୋଟି ବର, ଏହି ଚାପ୍ଟରଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ମୋ ବୁଝିବାରେ ଆସ, ଏବେ ଆମେ ତିନୋଟି ବର ଗପ ବା ଗଳ୍ପ ସମ୍ବନ୍ଧରେ କିଛି ଆଲୋଚନା କରିବା। କ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ରାଇଟ ଆନ୍ସର ପାଖରେ ଷ୍ଟାର ମାର୍କ ଦେବା। 1 ନମ୍ବର, ହାରୁ ମାଙ୍କ ମୃତଦେହକୁ କଣ କଲା? ଦାହ କଲା ନା ନଦୀରେ ଭସାଇ ଦେଲା ନା ପୋତି ଦେଲା ନା ଶ୍ମଶାନରେ ଛାଡ଼ିଦେଲା? ତାହେଲେ ପିଲାମାନେ, ଏହାର ରାଇଟ ଆନ୍ସର ହେଇଯିବ କଣ? ଦାହ କଲା। ନେକ୍ସଟ 2 ନମ୍ବର, ଗ୍ରାମ ପ୍ରଧାନ ଅନ୍ୟମାନଙ୍କ ସହ ପରାମର୍ଶ କରି ମାର ମୃତ୍ୟୁ ପରେ ହାରୁକୁ କଣ ଉପଦେଶ ଦେଲେ? ଗ୍ରାମରୁ ବାହାରି ଯିବା ପାଇଁ ନା କାମ କରିବାକୁ, ବିବାହ କରିବାକୁ ନା ବିବାହ ନ କରିବାକୁ? ତାହେଲେ ରାଇଟ ଆନ୍ସର ହେଇଯିବ ବିବାହ କରିବାକୁ। ହେଲା, ଏଇଭଳି ତୁମେମାନେ ଷ୍ଟାର ମାର୍କ ଦେବ। ଖ, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ ଆଲୋଚନା କରିବା ଏଇଟା ଯେ ମୁଁ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇଥିପାଇଁ ବାଛିଲି କାରଣ ଗଳ୍ପରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହାରୁ ଶ୍ମଶାନରେ ତା ମାଙ୍କ ମୃତଦେହକୁ ଦାହ କଲା। ସେହିପରି ଦ୍ୱିତୀୟ ପ୍ରଶ୍ନ ପାଇଁ ମାଙ୍କ ମୃତ୍ୟୁ ପରେ ହାରୁ ଏକୁଟିଆ ଓ ଅନାଥ ହୋଇଯାଇଥିବାରୁ ଗ୍ରାମ ପ୍ରଧାନ ତାକୁ ବିବାହ କରିବାକୁ ଉପଦେଶ ଦେଇଥିଲେ। ତ ପିଲାମାନେ, ଏଇଟା କେବଳ ତୁମେମାନେ ଆଲୋଚନା କରିବ, ବୁଝିହେଲା? ନେକ୍ସଟ ଶୀର୍ଷକ। କ, ଏହି ଗଳ୍ପଟିର ନାମ କାହିଁକି ତିନୋଟି ବର ରଖାଯାଇଛି ବୋଲି ତୁମେ ଭାବୁଛ? ସାଙ୍ଗମାନଙ୍କ ସହ ଦଳରେ ଆଲୋଚନା କରି ଲେଖ। ଉତ୍ତର ଲେଖିବା। ଉତ୍ତର, ହାରୁର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦେବତା ତାକୁ ତିନୋଟି ବର ପୂରଣ କରିବାକୁ ତିନୋଟି ପଶାକାଠି ଦେଇଥିଲେ। ନିଜର ବୋକାମି ଯୋଗୁଁ ସେ ତାହାର ସଫଳତା ହାସଲ କରିପାରି ନଥିଲେ, ତେଣୁ ଗଳ୍ପଟିର ନାମ ତିନୋଟି ବର ରଖାଯାଇଛି। ଖ, ଯଦି ତୁମକୁ ଏହି ଗଳ୍ପର ନାମ ଦେବା ପାଇଁ ସୁଯୋଗ ମିଳିଥାନ୍ତା, ତେବେ ଏହାର ନାମ କଣ ରଖିଥାନ୍ତ ଓ କାହିଁକି? ତାହେଲେ ଉତ୍ତର ଲେଖିବା। ଯଦି ଗଳ୍ପଟିର ନାମକରଣ କରିବାକୁ ମୋତେ ସୁଯୋଗ ମିଳିଥାନ୍ତା, ତେବେ ଗଳ୍ପର ନାମ ସୁଯୋଗର ଅସଦ୍ ଉପଭୋଗ ରଖିଥାନ୍ତି, କାରଣ ତିନୋଟି ବର ପାଇ ସୁଦ୍ଧା ଗଳ୍ପର ମୁଖ୍ୟ ଚରିତ୍ର ହାରୁ ନିଜ ଅବସ୍ଥାର ଉନ୍ନତି କରିପାରିଲା ନାହିଁ। ନିଜର ମୂଢ଼ତା ବା ମୂର୍ଖତା ଯୋଗୁଁ ସୁଯୋଗ ପାଇ ମଧ୍ୟ ବିଫଳ ହେଲା। ଆଗକୁ ଯିବା, ବାକ୍ୟ ଉପରେ ଆଲୋଚନା। ତିନୋଟି ବର କାହାଣୀ ଅନ୍ତର୍ଗତ କିଛି ବାକ୍ୟ ନିମ୍ନରେ ଦିଆଗଲା। ଦଳରେ ବସି ଏଗୁଡ଼ିକ ପଢ଼। ଏହାର ଅର୍ଥ କଣ ବୁଝୁଛ? ଦଳରେ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। 1ରେ, ମୁଁ ଅନାଥ ହୋଇଗଲି, ବର୍ତ୍ତମାନ ମୋତେ ଦେଖିବ କିଏ? ଉତ୍ତର ଲେଖିବା। ଉତ୍ତର, ହାରୁର ବିଧବା ମା ଛଡ଼ା ସଂସାରରେ କେହି ନଥିଲେ। ସେ ଯାହା କିଛି ଉପାର୍ଜନ କରୁଥିଲା, ସେଥିରେ ତା ମା ଓ ସେ ଖୁସିରେ ଚଳୁଥିଲେ। କିନ୍ତୁ ସମୟ ବିତିଗଲା, ହାରୁର ବୟସ ବଢ଼ିଲା, ତା ମା ମଧ୍ୟ ବୁଢ଼ୀ ହୋଇ ମୃତ୍ୟୁବରଣ କଲା। ସେ ମାର ମୃତଦେହ ନିକଟରେ କାନ୍ଦୁ କାନ୍ଦୁ କହିଲା, ମୁଁ ଅନାଥ ହୋଇଗଲି, ବର୍ତ୍ତମାନ ମୋତେ ଦେଖିବ କିଏ? ଅର୍ଥାତ୍ ତା ମା ତାକୁ ଛାଡ଼ି ଚାଲିଗଲା ପରେ ଦୁନିଆରେ ତାର ସାହା ଭରସା କେହି ନଥିଲେ। 2 ନମ୍ବର, ମୁଁ ଫେରି ନ ଆସିବା ଯାଏ ତୁମେ ଘରେ ଥିବ। ଉତ୍ତର, ହାରୁ ତା ସ୍ତ୍ରୀର ଚେପଟା ନାକ ପାଇଁ ଗାଁର ପିଲାମାନେ ତାକୁ ଚିଡ଼ାଉଥିଲେ। ସେ ସେମାନଙ୍କର ପିତାମାତା ଓ ଗାଁ ପ୍ରଧାନ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ହେଲା ନାହିଁ। ସେଥିପାଇଁ ସେ ମନେ ମନେ ବିଚାର କଲା ଯେ ଆମର ସୃଷ୍ଟିକର୍ତ୍ତା ଭଗବାନଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ଏ ବିପଦରୁ ଉଦ୍ଧାର କରିବେ। ତେଣୁ ସେ ତା ସ୍ତ୍ରୀକୁ ନ ଫେରିବା ଯାଏ ଘରେ ରହିବାକୁ କହି ଅରଣ୍ୟକୁ ଗଲା। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ହାୟ, ସୁବର୍ଣ୍ଣ ସୁଯୋଗ ହରାଇଲି, କି ମୂର୍ଖାମି କଲି। ଏହାର ଉତ୍ତର ଲେଖିବା। ହାରୁର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦେବତା ତାକୁ ତିନୋଟି ବର ପ୍ରଦାନ କରିଥିଲେ, କିନ୍ତୁ ସେ ନିଜର ମୂର୍ଖାମି ଯୋଗୁଁ ନିଜ ଅବସ୍ଥାର ଉନ୍ନତି କରିପାରିଲା ନାହିଁ। ପ୍ରଥମ ଦୁଇଟି ବରର ସଦ୍ ଉପଯୋଗ କରି ନ ପାରି ନିଜର ମୂର୍ଖାମି ବା ମୂଢ଼ତା ପାଇଁ ସୁବର୍ଣ୍ଣ ସୁଯୋଗ ହରାଇଲା ବୋଲି ମନରେ ଖୁବ୍ ଦୁଃଖ କଲା। ତୃତୀୟ ବରଟି କେବଳ ତାର ପୂର୍ବାବସ୍ଥା ଫେରି ପାଇବାରେ ଉପଯୋଗ କଲା। ଏହି ବାକ୍ୟଟି ନିଜର ଅଜ୍ଞତା ପାଇଁ କିପରି ଅନୁତପ୍ତ ତାହା ଦର୍ଶାଉଛି। ନେକ୍ସଟ, ଚିନ୍ତା କରିବା। କାହାଣୀକୁ ପୁନର୍ବାର ପଠନ କର ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, କେଉଁମାନେ ହାରୁକୁ ସାନ୍ତ୍ୱନା ଦେଲେ? ଉତ୍ତର, ଗାଁର ପଡ଼ୋଶୀମାନେ ହାରୁକୁ ସାନ୍ତ୍ୱନା ଦେଲେ। ଖ, ହାରୁର ସ୍ତ୍ରୀ ପ୍ରଥମେ କେଉଁ ବର ମାଗିବା କଥା କହିଥିଲା? ଉତ୍ତର, ହାରୁର ସ୍ତ୍ରୀ ପ୍ରଥମେ ଧନ ସମ୍ପତ୍ତି ମାଗିବା କଥା କହିଥିଲା। ଗ, ହାରୁ ଓ ତା ସ୍ତ୍ରୀ ମଧ୍ୟରେ କାହିଁକି ଯୁକ୍ତିତର୍କ ହେଲା? ଉତ୍ତର, ପ୍ରଥମ ବରରେ ହାରୁର ସ୍ତ୍ରୀ ଧନ ସମ୍ପତ୍ତି ଇଚ୍ଛା କରୁଥିଲା ବେଳେ। ତ ଏଠି ପିଲାମାନେ, ହାରୁର ସ୍ତ୍ରୀ ଲେଖିବ, ହେଲା। ହାରୁର ସ୍ତ୍ରୀ, ଏଠି ଭୁଲରେ ପ୍ରିଣ୍ଟ ହେଇଯାଇଛି। ତ ହାରୁର ସ୍ତ୍ରୀ ଧନ ସମ୍ପତ୍ତି ଇଚ୍ଛା କରୁଥିଲା ବେଳେ ହାରୁ ନିଜ ପାଇଁ ଓ ସ୍ତ୍ରୀ ପାଇଁ ସୁନ୍ଦର ନାକ ହେଉ ବୋଲି ଇଚ୍ଛା କରୁଥିଲା। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଘ, ହାୟ, ମୁଁ କଣ କଲି? ତୁମ କଥା ନ ଶୁଣି ବଡ ଭୁଲ କଲି। ଏକଥା କିଏ କାହାକୁ କହିଛି ଓ କାହିଁକି କହିଛି? ତାହେଲେ ଉତ୍ତର, ପ୍ରଥମ ବରରେ ହାରୁ ନିଜ ପାଇଁ ଓ ସ୍ତ୍ରୀ ପାଇଁ କେବଳ ଖାଲି ସୁନ୍ଦର ନାକ ହେଉ ବୋଲି ପଶାକାଠି ପକାଇଥିଲା। ଫଳରେ ସେମାନଙ୍କ ଦେହ ସାରା ନାକ ଭର୍ତ୍ତି ହୋଇଗଲା। ଦ୍ୱିତୀୟ ଥର ପଶାକାଠି ପକାଇ ହାରୁ ଯେତେବେଳେ କହିଲା ଯେ ଆମର ନାକ ସବୁ ଚାଲିଯାଉ, ଫଳତଃ ସେମାନେ ନାକବିହୀନ ହୋଇ କୁତ୍ସିତ ହୋଇଗଲେ। ତେଣୁ ତୃତୀୟ ବରଟିକୁ ସେମାନେ ନିଜର ପୂର୍ବାବସ୍ଥା ଫେରି ପାଇବାକୁ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ହାରୁ ନିଜର ବୋକାମି ପାଇଁ କାନ୍ଦ କାନ୍ଦ ହୋଇ ତା ସ୍ତ୍ରୀକୁ କହିଲା ଯେ ତାର ସ୍ତ୍ରୀ ପରାମର୍ଶ, ଯେମିତିକି ତା ସ୍ତ୍ରୀର ପରାମର୍ଶ କଣ ଥିଲା? ଧନ ସମ୍ପତ୍ତି ପାଇବାକୁ, ନା ନାଇଁ, ଗ୍ରହଣ ନ କରି ସେ ମସ୍ତ ବଡ ଭୁଲ କଲା। ତାହେଲେ ପିଲାମାନେ, ଏଇ କଥା ହାରୁ ତା ସ୍ତ୍ରୀ କି କହିଛି। ନେକ୍ସଟ, ଖୋଜିବା। ନିମ୍ନରେ ଦିଆଯାଇଥିବା ବାକ୍ୟର ଅର୍ଥ କାହାଣୀର କେଉଁ ବାକ୍ୟମାନଙ୍କ ସହ ମେଳ ଖାଉଛି, ତାହା ଲେଖ। କ, ଗ୍ରାମ ପ୍ରଧାନ ଖୁସି ଯେ ହାରୁ ବିବାହ ପାଇଁ ମାନିଗଲା। ଉତ୍ତର, ଗ୍ରାମ ପ୍ରଧାନ ହସି ହସି କହିଲେ, ହଉ ହେଲା, ମୁଁ ଖୁସି ଯେ ତୁମେ ବାହା ହେବାକୁ ରାଜି ହୋଇଛ। ଖ, ଭଗବାନଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ରକ୍ଷା କରିବେ। ଉତ୍ତର, ଭଗବାନଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ବିପଦରୁ ଉଦ୍ଧାର କରିବେ। ନେକ୍ସଟ, କାହାଣୀର ରଚନା ଶୈଳୀ। ହାରୁ ବାରଣ୍ଡାରେ ବସି ଗାଲରେ ହାତ ଦେଇ ତାର ବିବାହ କଥା ଚିନ୍ତା କରିବାକୁ ଲାଗିଲା। ଏହି ବାକ୍ୟଟି ପଢିବା ପରେ ଆମ ଆଖି ଆଗରେ ଗୋଟିଏ ଲୋକର ଭାବୁଥିବାର ଚିତ୍ର ଦେଖାଯାଏ। ଏହା ଚିତ୍ରକଳାର ଭାଷା। ଯଦି ତୁମେମାନେ ଧ୍ୟାନରେ ପଢିବ, ତେବେ ପାଠରେ ଆହୁରି ଅନେକ ଏହିଭଳି କଥା ଦେଖିବାକୁ ପାଇବ। ଏହି କାହାଣୀରେ ତୁମେ ଆଉ ଯେଉଁ ସବୁ ବିଶେଷ କଥା ଦେଖିବାକୁ ସବୁ ପାଉଛ, ଦଳରେ ବସି ତାର ତାଲିକା କର। ଉତ୍ତର, ଏକରେ ହାରୁ ମାର ମୃତଦେହ ନିକଟରେ କାନ୍ଦିବା, ଯାହାକି ସମାଜରେ ଅସହାୟତାର ଚିତ୍ର। ଦୁଇରେ ଗାଁର ପିଲାମାନେ ହାରୁ ଓ ତା ସ୍ତ୍ରୀକୁ ଚେପଟା ନାକ ପାଇଁ ଚିଡେଇବା, ଯାହାକି ଥଟ୍ଟା ପରିହାସ କରିବାର ଚିତ୍ର। ତିନିରେ ହାରୁ ଅରଣ୍ୟରେ ଏକ ପଥର ଉପରେ ବସି ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ସବୁ କ୍ଷେତ୍ରରେ ବିଫଳ ହେଲେ ମନୁଷ୍ୟ ଈଶ୍ୱରଙ୍କୁ ଡାକିବାର ଚିତ୍ର। ସେଇଭଳି ଚାରିରେ ଦେବତାଙ୍କ ଠାରୁ ତିନୋଟି ବର ପାଇ ହାରୁ ଅତି ଖୁସିରେ ଘରେ କବାଟରେ ଧକ୍କା ମାରି କବାଟ ଖୋଲିବାକୁ ପାଟି କରିବା, ଏଇଟା ହଉଛି ପିଲାମାନେ, ନିଜ ଭାଗ୍ୟ ପରିବର୍ତ୍ତନ ନିଜ ହାତରେ ଥିବାର ଖୁସିର ଚିତ୍ର। ନେକ୍ସଟ, ପାଞ୍ଚରେ ହାରୁ ଦେବତାଙ୍କଠୁ ତିନୋଟି ବର ପାଇଛି ଜାଣି ତାର ସ୍ତ୍ରୀ ଆନନ୍ଦରେ ନାଚି ନାଚି ଘର ଭିତରେ ବୁଲିଲା। ତ ଏଇଟା ହଉଛି ସ୍ତ୍ରୀର ଭାଗ୍ୟ ପରିବର୍ତ୍ତନ ହେବା ଜାଣି ସେ ନିଜେ କଣ ଖୁସି ହେବା ଚିତ୍ର। ନେକ୍ସଟ, ସମସ୍ୟା ଓ ସମାଧାନ। ଏହି କାହାଣୀରେ କିଛି ସମସ୍ୟା ଓ ତାର ସମାଧାନ ଦିଆଯାଇଛି। କାହାଣୀକୁ ପଢି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ, ମା ମରିଗଲା ପରେ ହାରୁ କେଉଁ ସମସ୍ୟା ଅନୁଭବ କଲା? ତାର ସମାଧାନ ଗ୍ରାମ ପ୍ରଧାନ କିପରି କଲେ? ଉତ୍ତର, ମା ମରିଗଲା ପରେ ହାରୁ ନିଜକୁ ଅନାଥ ମନେ କଲା, କାରଣ ତାକୁ ଦେଖିବାକୁ ତାର ନିଜର ବୋଲି କେହି ନଥିଲେ। ଏହାର ସମାଧାନ ପାଇଁ ଗ୍ରାମ ପ୍ରଧାନ ହାରୁକୁ ବିବାହ କରିବାକୁ ପରାମର୍ଶ ଦେଲେ। ହାରୁ ପ୍ରଥମେ ଭାବିଥିଲା ଗୋଟେ ସୁନ୍ଦରୀ ଝିଅ ବିବାହ କରିବ, ମାତ୍ର ସେ ଚିନ୍ତା କଲା, ଯଦି ସୁନ୍ଦରୀ ଝିଅଟି ତାର ଅସୁନ୍ଦର ଚେପଟା ନାକ ଦେଖି ଥଟ୍ଟା କରେ, ତାହେଲେ ସବୁ ବିଗିଡି ଯିବ। ତେଣୁ ସେ ଗ୍ରାମ ପ୍ରଧାନଙ୍କୁ ଏକ ଚେପଟା ନାକ ଥିବା ଝିଅ ହେଲେ ବିବାହ କରିବ ବୋଲି ସମ୍ମତି ଜଣାଇଲା। ଗ୍ରାମ ପ୍ରଧାନ ଗୋଟିଏ ଦୂର ଗାଁରେ ହାରୁ ପସନ୍ଦର କନ୍ୟା ସନ୍ଧାନ କରି ତାର ବିବାହ କରାଇଦେଲେ। ଖ, ହାରୁର ବିଚିତ୍ର ବ୍ୟବହାର ଦେଖି ତା ସ୍ତ୍ରୀ କାନ୍ଦି କାନ୍ଦି ତାକୁ କିଏ ପାଗଳ କରିଦେଇଛି ବୋଲି କହିଲା। କିନ୍ତୁ ହାରୁ ଏ ସମସ୍ୟାର ସମାଧାନ କିପରି କଲା? ଉତ୍ତର, ଅରଣ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରି ହାରୁ ତିନୋଟି ବର ପ୍ରାପ୍ତ ହୋଇଥିଲା। ଏକାଥରେ ତିନୋଟି ବର ଯୋଗୁଁ ଅତି ଖୁସିରେ କବାଟରେ ଧକ୍କା ମାରି ତା ସ୍ତ୍ରୀକୁ ଶୀଘ୍ର କବାଟ ଖୋଲିବାକୁ କହିଥିଲା। ହାରୁ ତା ସ୍ତ୍ରୀକୁ ଶୀଘ୍ର ଗ୍ଲାସ ପାଣି ଆଣିବାକୁ ମଧ୍ୟ ଆଦେଶ ଦେଇଥିଲା। ସ୍ୱାମୀର ଆଚମ୍ବିତ ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇ କିଏ ତା ସ୍ୱାମୀକୁ ପାଗଳ କରିଦେଇଛି ବୋଲି କାନ୍ଦ କାନ୍ଦ ହେଲା। କାନ୍ଦ ବନ୍ଦ କରିବାକୁ ସ୍ତ୍ରୀକୁ ଧମକ ଦେଇ ହାରୁ ତାକୁ ତିନୋଟି ବର ବିଷୟରେ କହିଥିଲା। ଫଳରେ ତା ସ୍ତ୍ରୀ ଆନନ୍ଦରେ ନାଚି ଉଠିଲା। ଗ, ପ୍ରଥମ ଦୁଇଟି ବର ମାଗିବା ପରେ ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଲେ? ଶେଷରେ କେଉଁ ବର ମାଗି ସମସ୍ୟାର ସମାଧାନ କଲେ? ଉତ୍ତର, ପ୍ରଥମ ବରରେ ହାରୁ ନିଜ ପାଇଁ ଓ ସ୍ତ୍ରୀ ପାଇଁ ଖାଲି ସୁନ୍ଦର ନାକ ଚାହିଁବାରୁ ସେମାନେ ଦେହ ସାରା ନାକ ଭର୍ତ୍ତି ହୋଇଗଲା, ହେଲା। ତ ଯେତେବେଳେ ଫାଷ୍ଟ କଣ କଲେ, ବର ମାଗିଲେ, ଦେହ ସାରା ଖାଲି ନାକ ହେଇଗଲା। ତ ନିଜର କଦାକାର ଶରୀରକୁ ଠିକ କରିବାକୁ ହାରୁ ଦ୍ୱିତୀୟ ବରରେ ନାକ ସବୁ ଚାଲିଯାଉ ବୋଲି ମାଗିଲା। ଫଳରେ ସେମାନଙ୍କ ଶରୀରର ସବୁ ନାକ ଚାଲିଯିବା ସହିତ ନିଜ ନାକ ବି ଚାଲିଗଲା। ସେମାନେ ନାକବିହୀନ ହୋଇ କୁତ୍ସିତ ହୋଇଗଲେ। ତେଣୁ ତୃତୀୟ ବରରେ ସେମାନେ ପୁନଶ୍ଚ ନିଜର ପୂର୍ବ ଅବସ୍ଥାକୁ ଫେରି ପାଇଲେ। ଫଳରେ ତିନୋଟି ଯାକ ବର ଉପଯୋଗ ହୋଇ ନ ପାରି ନିଷ୍ଫଳ ହୋଇଗଲା। ଆଗକୁ ଯିବା, ମନର ଭାବ। ପଡ଼ୋଶୀମାନେ ହାରୁକୁ ସାନ୍ତ୍ୱନା ଦେଲେ। ଉପଯୁକ୍ତ ସାନ୍ତ୍ୱନା ଶବ୍ଦ ତଳେ ଗାର ଦିଆଯାଇଛି। ତାହେଲେ ଏଇ ସାନ୍ତ୍ୱନା ତଳେ କଣ ଶବ୍ଦ ତଳେ ଗାର ଦିଆଯାଇଛି। ଏଇ ପଦଟି ଗୋଟିଏ ନାମ, ମାତ୍ର ଏହା କୌଣସି ବ୍ୟକ୍ତି, ଜାତି କିମ୍ବା ବସ୍ତୁର ନାମ ନୁହେଁ। ଏଇ ପଦଟି ମନର ଭାବନାର ନାମ ଅଟେ। ତୁମେମାନେ ଏହି କାହାଣୀ ମଧ୍ୟରେ ଥିବା ଏହିପରି ଚାରିଗୋଟି ଭାବନାର ନାମକୁ ଖୋଜି ଦିଆଯାଇଥିବା ମେଘଖଣ୍ଡ ମଧ୍ୟରେ ଲେଖ। ତାହେଲେ ଚାରିଗୋଟି ନାମ ଲେଖିବା। ଗୋଟେ ଦେଇଦେଇଛି ଭାବର ନାମ। ତ ପ୍ରଥମେ ଦେଇଦେଇଛି ଆମେ କଣ, ଭାବର ନାମକୁ ଆମେ କଣ କରିବା, ଖୋଜିକିନା ମେଘଖଣ୍ଡ ଭିତରେ ଲେଖିବା। ତାହେଲେ ଲେଖିବା ପିଲାମାନେ, ଭାବର ନାମ ଏଠି ଗୋଟେ ଲେଖିପାରିବା ଆମେ ଚିନ୍ତା କରିବା। ଗୋଟେ ଭାବନାକୁ ବୁଝେଇବ ନା ନାଇଁ? ତେଣୁ ଲେଖିବା ଚିନ୍ତା କରିବା, ଚିନ୍ତା କରିବା ପିଲାମାନେ, ହେଲା। ତାପରେ ସେମିତି ଆଉ ଗୋଟେ ଲେଖିପାରିବା ଏକାଗ୍ର ମନ, ଏକାଗ୍ର ମନ। ସେଭଳି ଆଉ ଗୋଟେ ଲେଖିପାରିବା ଦୁଃଖ କରିବା, ଦୁଃଖ କରିବା। ନେକ୍ସଟ ଆଉ ଗୋଟେ ଲେଖିପାରିବା ଏଇଠି ଆଶ୍ଚର୍ଯ୍ୟ ହେବା, ହେଲା, ଆଶ୍ଚର୍ଯ୍ୟ ହେବା। ଏଇଭଳି ତୁମେମାନେ ଲେଖିନେବ। ନେକ୍ସଟ ଅଭିନୟ। ପିଲାମାନେ ତିନୋଟି ବର କାହାଣୀରେ ଥିବା ହାରୁର ମା, ଗ୍ରାମ ପ୍ରଧାନ, ପଡ଼ୋଶୀ ହାରୁର ସ୍ତ୍ରୀ, ଭଗବାନ ଆଦି ଚରିତ୍ରକୁ ଆଧାର କରି ବିଦ୍ୟାଳୟରେ ଏକ କାହାଣୀର ଅଭିନୟ ପ୍ରଦର୍ଶନ। ତାହେଲେ ଏଇଟା ତୁମେମାନେ ବିଦ୍ୟାଳୟରେ କରିବ। ତାପରେ ବିପରୀତ ଅର୍ଥବୋଧକ ଶବ୍ଦ। ତାର ନାକଟି ଛୋଟ ଓ ଚେପ୍ଟା ଥିଲା। ଯେପରି ଛୋଟର ବିପରୀତ ଅର୍ଥବୋଧକ ଶବ୍ଦ ହଉଛି ବଡ଼। ତ ଠିକ ସେଇପରି ନିମ୍ନରେ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି ଓ ଖ ସ୍ତମ୍ଭରେ ସେଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଦିଆଯାଇଛି। ତୁମେମାନେ କ ସ୍ତମ୍ଭକୁ ଖ ସ୍ତମ୍ଭର ଠିକ ଶବ୍ଦ ସହ ତୀର ଚିହ୍ନ ଦ୍ୱାରା ମିଳେଇବ। ତାହେଲେ କ ସ୍ତମ୍ଭରେ ଶବ୍ଦ ଦେଇଛି, ଖ ସ୍ତମ୍ଭରେ ବିପରୀତ ଶବ୍ଦ ଦେଇଛି। ତାହେଲେ ସେଗୁଡ଼ିକୁ ଆମେ ତୀର ଚିହ୍ନିତ କରିକିନି କଣ କରିବା ପିଲାମାନେ, ଯୋଡ଼ିବା। ବୁଝିହେଲା? ତ ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ। ତାହେଲେ ପ୍ରଥମେ ଦେଇଛି ଅଳ୍ପ। ତାହେଲେ ପିଲାମାନେ ଅଳ୍ପର କଣ ବିପରୀତ ହବ? ବହୁତ। ସେଇଭଳି ସୁଖୀ, ସୁଖୀର ଦୁଃଖୀ, କାନ୍ଦ, କାନ୍ଦର ହସ, ତାପରେ ବେଶୀ, ବେଶୀର କମ, ଲାଭ, ଲାଭର ହେଇଯିବ କ୍ଷତି, ଠିକ, ଠିକର ଭୁଲ, ପୂର୍ବ ପର, ଆଉ ଗୋଟେ ରହିଲା ଉନ୍ନତି ଅବନତି ଆଉ, ହେଲା। ଏଇଭଳି ତୁମେମାନେ ମେଳ କରିନେବ। ଓକେ, ନେକ୍ସଟ ଆଗକୁ ଯିବା। କଣ ଅଛି? ପ୍ରବାଦ। ତ ଆସ ଆମେ ନିମ୍ନୋକ୍ତ ପ୍ରବାଦକୁ ଆଲୋଚନା କରିବା ଏବଂ କାହାଣୀର କିଛି ପରିସ୍ଥିତି ସହ ସଂଯୋଗ ଥିଲେ ଯୋଡ଼ିବା। ଏକରେ ଦେଇଛି ଧରାକୁ ସରା ମଣିବା, ଅର୍ଥାତ୍ ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ତାହେଲେ କିଛି ପରିସ୍ଥିତି ସହ ସଂଯୋଗ କରିକି ଲେଖିବା। ଉତ୍ତର, ମନୁଷ୍ୟ ପାଖରେ ଧନ ସମ୍ପତ୍ତି କ୍ଷମତା ରହିଲେ ସେ ଅତି ଗର୍ବ ଭାବ ପ୍ରଦର୍ଶନ କରେ। ଏହାକୁ ପ୍ରବାଦରେ ଧରାକୁ ସରା ମଣିବା କୁହାଯାଏ। ହାରୁ ଦେବତାଙ୍କ କୃପାରୁ ଏକାଥରକେ ତିନୋଟି ବର ପ୍ରାପ୍ତ ହୋଇଥିବାରୁ ତାର ବ୍ୟବହାରରେ ଅଚାନକ ପରିବର୍ତ୍ତନ ଦେଖାଦେଇଥିଲା। ସେ ଅତି ଖୁସି ମନରେ ଘରେ ପହଞ୍ଚି କବାଟରେ ଧକ୍କା ମାରି ପାଟି କରି ତା ସ୍ତ୍ରୀକୁ ଶୀଘ୍ର କବାଟ ଖୋଲିବାକୁ କହିଥିଲା। ସ୍ତ୍ରୀ କବାଟ ଖୋଲିଲା ମାତ୍ରେ ସେ ରାଜା ଭଳି ଖଟରେ ବସି ପଡ଼ିଲା। ପାଣି ଗ୍ଲାସ ଆଣିବାକୁ ସେ ତା ସ୍ତ୍ରୀକୁ ଆଦେଶ ଦେଲା। ସ୍ତ୍ରୀ ତାକୁ ବଲବଲ କରି ଚାହିଁ ରହିବାରୁ ହାରୁ ଚିତ୍କାର କରି ଶୀଘ୍ର ପାଣି ଆଣିବାକୁ କହିଥିଲା। ଏକାଥରକେ ତିନୋଟି ବରର ଅଧିକାରୀ ହେବା ଯୋଗୁଁ ହାରୁ ଧରାକୁ ସରା ମଣିଥିଲା ବୋଲି କୁହାଯାଇପାରେ। 2 ନମ୍ବର, ଖନାକୁ ଖନି ଭଲ ଖଞ୍ଜା ଖଞ୍ଜି ଚକର ପାଣି। ଯିଏ ଯେମିତି ତାକୁ ସେମିତି ମିଳିବା। ଉତ୍ତର, ହାରୁର ନାକ ଛୋଟ ଓ ଚେପ୍ଟା ଥିବାରୁ ଗାଁର ପିଲାମାନେ ତାକୁ ଖୁବ୍ ଚିଡାଉଥିଲେ। ମାର ମୃତ୍ୟୁ ପରେ ସେ ଅନାଥ ହୋଇଯିବାରୁ ଗାଁ ପ୍ରଧାନ ତାକୁ ବିବାହ କରିବାକୁ କହିଲେ। କାଳେ ସୁନ୍ଦରୀ ଝିଅ ବିବାହ କଲେ ସେ ତାକୁ ଥଟ୍ଟା ପରିହାସ କରିବ, ସେଥିପାଇଁ ସେ ତାରି ଭଳି ଚେପ୍ଟା ନାକ ଥିବା ଝିଅକୁ ବାହା ହେବାକୁ ସ୍ଥିର କଲା। ତେଣୁ ଚେପ୍ଟା ନାକ ଥିବା ପୁଅକୁ ଚେପ୍ଟା ନାକି କନ୍ୟା ହେଲେ କେହି କାହାକୁ ଚିଡେଇ ପାରିବେ ନାହିଁ। ତେଣୁ କୁହାଯାଏ, ଯିଏ ଯେମିତି ତାକୁ ସେମିତି ମିଳିଥାଏ। ପ୍ରବାଦରେ ଏହାକୁ ଖନାକୁ ଖନି ଭଲା ଖଞ୍ଜିଛନ୍ତି ଚକର ପାଣି, ଏମିତି କୁହାଯାଏ। ପ୍ରବାଦଟିଏ ପିଲାମାନେ ହେଲା। ନେକ୍ସଟ ପିଲାମାନେ, ଆଗକୁ ଯିବା। ତାହେଲେ ପ୍ରଶ୍ନ ଉତ୍ତର ଏଇଠି ସରିଯାଇଛି ପିଲାମାନେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ ହେଇଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ଆଜି ପାଇଁ ରହୁଛି। Thank you.